ଅଫିସରେ ଦୁହେଁ କାମ କରୁଥିଲେ ହେଲେ କେବେ ଭାବି ନଥିଲେ ଦୁଇ ସହକର୍ମୀ କେବେ ଜୀବନସାଥୀ ପାଲଟିଯିବେ କେବେ ଦୁହେଁ ଦୁହିଁଙ୍କର ହସ ଖୁସିର କାରଣ ସାଜିବେ ସେଥିପାଇଁ ତ ଦୀର୍ଘ ଆଠ ବର୍ଷ ପରେ ଆଜି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ପ୍ରଦୀପ ମିଶ୍ର ଆଉ ଫ୍ରାନ୍ସର ଝିଅ ଲୋରି ଯେତେବେଳେ ଗୋଟିଏ ଅଫିସରେ ଦୁହେଁ କାମ କରୁଥିଲେ ଅଫିସ କାମରେ ପ୍ରଦୀପ ବେଳେବେଳେ ଫ୍ରାନ୍ସକୁ ଯିବା ଆସିବା କରନ୍ତି ଆଉ ଲୋରି ବି ବେଳେବେଳେ ଇଣ୍ଡିଆ ଆସନ୍ତି ପ୍ରଥମେ ଭଲ ବନ୍ଧୁ ଆଉ ପରେ ଜୀବନସାଥୀ ଧୀରେ ଧୀରେ ଦୁହେଁ ପ୍ରେମରେ ପଡ଼ିବା ପରେ ଦୁହେଁ ଦୁହିଁଙ୍କ ପରିବାରକୁ ଜଣାଇଥିଲେ ଆଉ ଦୁହିଁଙ୍କ ପରିବାର ବି ଏହି ବିବାହ ପାଇଁ ସହମତି ହେବା ପରେ ଆଜି ପୋମନିଆ ପାଖରେ ବସିଛନ୍ତି ଦୁଇ ପ୍ରେମ ପକ୍ଷୀ ପାଖରେ ମଧ୍ୟ ଲୋରିଙ୍କ ବାପା ମା ଛିଡ଼ା ହୋଇଛନ୍ତି ସୁଦୂର ଫ୍ରାନ୍ସରୁ ମଧ୍ୟ ଝିଅ ବାହାଘର ପାଇଁ ଭାରତ ଆସିଥିବା ବେଳେ ଭଦ୍ରକରେ ଚାଲିଛି ବାହାଘର ଭଦ୍ରକ ସହର ବନ୍ତଛକ ସ୍ଥିତ ତୃପ୍ତି ପ୍ଲାଜା କଲ୍ୟାଣ ମଣ୍ଡପରେ ବାହାଘର ହେଉଥିବା ବେଳେ ବର ପ୍ରଦୀପ ବରଯାତ୍ରୀ ଧରି ଆସିବା ସମୟରେ ସେହି ଡିଜେର ତାଳେ ତାଳେ ନାଚିଥିଲେ ଲୋରିଙ୍କ ବାପା ଆଉ ଯାହାକୁ ଦେଖିବାକୁ ସ୍ଥାନୀୟ ଲୋକଙ୍କ ଲାଗିଥିଲା ଭିଡ଼ ଲୋରି ଓଡ଼ିଆ ବୁଝିପାରୁନାହାନ୍ତି କିନ୍ତୁ ଧୀରେ ଧୀରେ ଏହି ଓଡ଼ିଆ ପରମ୍ପରା ରୀତିନୀତିକୁ ଆପଣେଇ ନେବାକୁ ଚେଷ୍ଟା କରୁଛନ୍ତି ଏପରିକି ଫ୍ରାନ୍ସର ଝିଅ ଲୋରି ଗୋଡ଼ରେ ଆଙ୍କିଛନ୍ତି ଏକ ଟାଟୁ ଯେଉଁଥିରେ ଲେଖାଯାଇଛି ସବୁ ସମ୍ଭବପର ତେବେ ବାହାଘରକୁ ଯୋଗ ଦେବାକୁ ଆସିଥିବା ଜଣେ ଶୁଭେଚ୍ଛୁ ଲୋପାମୁଦ୍ରା ମଧ୍ୟ କହିଛନ୍ତି କେବେ ଭାବିନଥିଲୁ ଭାଉଜ ଆମର ଏତେ ସୁନ୍ଦର ଆଉ ଯେତେବେଳେ ଦେଖୁଛୁ ତାଙ୍କ ସଂସ୍କୃତି ଆଉ ପରମ୍ପରା ଧୀରେ ଧୀରେ ଓଡ଼ିଆ ହେବାରେ ଲାଗିଛି ଆମକୁ ତ ବଢ଼ିଆ ଲାଗିଲା ହେଲା ତାର ବି ଓଡ଼ିଆ ସେ ବହୁତ ଶିଖିଗଲାଣି ଓଡ଼ିଆ ଫାଷ୍ଟ କହିଥିଲା ତାପରେ ତା ଗୋଡ଼ରେ ସେ ଟାଟୁ ବି କରିଛି ହେଲା କି ଲେଖିଛି କି ସବୁ ସମ୍ଭବ ପର ସେ ଟାଟୁ ଦେଖି ତ ମୁଁ ଏତେ ଖୁସି ହେଇଗଲି କି ମୁଁ ବି ଇମ୍ପ୍ରେସ୍ ହେଇ ଭାବୁଛି ମୁଁ ବି ସେମିତି କିଛି ମାନେ ସମଥିଙ୍ଗ ମାନେ ସେମିତି ଗୋଟେ ଲେଖିବା ପାଇଁ ହେଲା ବଢ଼ିଆ ଲାଗୁଛି ଅବଭିଅସ୍ଲି ଏଇଟା ନିଆରା ବାହାଘର ତାପରେ ସବୁଠୁ ବଡ଼ କଥା ଯେ ସେ ଆମ ଯେଉଁ ଆମ ଟ୍ରାଡିସନ୍କୁ ସେ ମାନେ ବହୁତ ମାନେ ସେ ମାନେ ଆଡ଼ପ୍ଟ ବି କରିନେଲାଣି ସେ ମାନେ ଆମ କଲଚର୍କୁ ମାନେ ସେ ପୁରା ରେଡ଼ି ଟୁ ଆକ୍ସେପ୍ଟ ଇଟ୍ ତେବେ ଲୋରି ମଧ୍ୟ କହିଛନ୍ତି ପ୍ରଦୀପଙ୍କୁ ପାଇ ସେ ବହୁତ ଖୁସି ଗୋଟିଏ ଅଫିସରେ ଦେଖା ଆଉ ପରେ ଗୋଟିଏ ହିଁ ଘରେ ଦୁହିଁଙ୍କର ରହଣି ଏବେ ସବୁକିଛି ସମ୍ଭବ କରିଦେଇଛନ୍ତି ଉପରବାଲା ତେବେ ପ୍ରେମ ବୁଝେ ନା ଦୂରତା ସେଥିପାଇଁ ତ ସୁଦୂର ଫ୍ରାନ୍ସର ଲୋରିଙ୍କ ପ୍ରେମ କାହାଣୀ ଦେଉଛି ଉଚିତ ପ୍ରେମର ସଂକଳ୍ପ ଭଦ୍ରକରୁ ସୁଦ୍ଧି ମଲ୍ଲିକ ରିପୋର୍ଟ ପ୍ରତିଦିନ।